ଜୟ ଜଗନ୍ନାଥ। ଆମ ହାଣ୍ଡିଶାଳର ପରିବାର ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ଆଜି ଆମ ହାଣ୍ଡିଶାଳରେ ଆମେ କରିବା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ଚଟଣି ପ୍ରସ୍ତୁତ। ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ଚଟଣି ପ୍ରସ୍ତୁତ ପାଇଁ ଆମକୁ ପାଖରେ ଦରକାର କ'ଣ ନା, ଆମକୁ ରିଫାଇନ୍ ତେଲ ଆବଶ୍ୟକତା ଅଛି। ତା ସାଙ୍ଗରେ ଆମକୁ ଦରକାର ବୁଟ ଡାଲି, ଅଦା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତା ସହିତ ଆମକୁ ଭୃସଙ୍ଗ ପତ୍ର, ନଡ଼ିଆ କୋରା, ଏସବୁର ଆବଶ୍ୟକତା ରହିଅଛି। ପ୍ରଥମେ ଆମେ କ'ଣ କରିବା? କଡ଼େଇରେ ତେଲ ଗରମ କରି କିଛି ସମୟ ଛାଡ଼ିଦେବା। ତେଲ ଟିକେ ଗରମ ହୋଇସାରିଲା ପରେ ସେଥିରେ ଜିରା ପକାଇ ଭାଜିବା। ଜିରା ପକାଇ ଭାଜି ସାରି ସେଥିରେ ଅଦା ପକାଇ ଟିକେ ଭାଜିବା। ଅଦା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ବୁଟ ଡାଲିକୁ ଭାଜିବା। ଏପରି ଭାଜିବା, ବହୁତ କିଛି ସମୟ ଭାଜିବା, ଯେମିତିକି ବୁଟ ଡାଲି ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଭାଜି ହୋଇଯିବ ବା ହାତକୁ ଆମର ଟାଣ ଟାଣ ଟିକେ ଟିକେ ଲାଗିବ। କିଛି ସମୟ ଦେଖନ୍ତୁ କେମିତି ଭଜା ଯାଇଛି। ସେ ଭାଜି ହେଇସାରିଲା ପରେ ଆମେ କ'ଣ କରିବା? ଆମ ପାଖରେ ଯେଉଁ ଭୃସଙ୍ଗ ପତ୍ର ଅଛି, ତାକୁ ମଧ୍ୟ ପକାଇବା। ସେ ଭାଜି ହେଇସାରି କଡ଼ା ଭାବରେ ଟିକେ, ତାପରେ ଭୃସଙ୍ଗ ପତ୍ର, ନଡ଼ିଆ କୋରାକୁ ମଧ୍ୟ ଦେଇକି ଆମେ ସେଇଠି ଭଲ ଭାବରେ ତାକୁ ଟିକେ ଆଉ ଟିକେ ଭଲ ଭାବରେ ଭାଜିବା। ଦେଖନ୍ତୁ, ଯେମିତି ଭଜା ଯାଉଛି, ସେମିତି ଆପଣମାନେ ତାକୁ ଭାଜିବେ। କିଛି ସମୟ ଭାଜି ସାରିଲା ପରେ ଭଲ ଭାବରେ ଯେମିତି ଲକ୍ଷ୍ୟ ରଖିବେ, ଯେମିତି ଡାଲି ଆମର ଭଲସେ ଭାଜି ହେଇଯିବ। ତା ସାଙ୍ଗରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଅଦା, ଜିରା, ଏଗୁଡ଼ିକ ସବୁ ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ କେମିତି ଭାଜି ହେଇଯାଇଛି। ଏଇ ଭାଜି ସାରିବା ପରେ 10-15 ମିନିଟ୍ ନେଇକି ଆପଣମାନେ କ'ଣ କରିବେ? ଅଧଘଣ୍ଟେ ବି ଆପଣ ଭାଜି ହେଇସାରିଲେ ତା ଦେହରେ ଟିକେ ପାଣି ଦେବେ। ଆଉ କ'ଣ? ପାଣି ଦେଇକି ତାକୁ ବତୁରେଇ, ତେନ୍ତୁଲିକି ବତୁରେଇ ରଖିଥିବେ। ତାପରେ ଗ୍ରାଇଣ୍ଡରରେ ନେଇକି ସେ ଯେଉଁ ବତୁରା ହୋଇଥିବା ଡାଲି, ନଡ଼ିଆ କୋରା, କଞ୍ଚା ଲଙ୍କା, ଅଦା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଯେଉଁ ଭଜା ହେଇକି ଥିବ ଆମର ସବୁ, ତାକୁ ନେବେ। ତା ସହିତ ଯେଉଁ ତେନ୍ତୁଳିକି ଆମେ ଯେଉଁ ଭିଜେଇକି ରଖିଥିବା, ତାକୁ ମଧ୍ୟ ନେବେ ଗ୍ରାଇଣ୍ଡର ଦିହରେ। ଦେଖନ୍ତୁ, ଯେମିତି ନିଆଯାଇଛି ଗ୍ରାଇଣ୍ଡରରେ, ଆପଣମାନେ ସେମିତି ନେବେ। ଆପଣଙ୍କର କେତିକି ପରିମାଣରେ ଆପଣ କରିବେ, ସେଇଟା ଆପଣ ଦେଖିକି ଆପଣ କରିପାରିବେ। ତା ସହିତ ତାକୁ ଗ୍ରାଇଣ୍ଡିଙ୍ଗ କରିସାରିବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେ ଗ୍ରାଇଣ୍ଡରକୁ ଦେଖିବେ ଯେମିତି ଖଦ ଖଦଡ଼ିଆ ବେଶୀ ରହିବନି, ପ୍ରାୟ ଯେମିତି ଆମର ଭଲ ଭାବରେ ଯେମିତି ଦେଖନ୍ତୁ ଗୋଳା ହେଇଛି, ଦେଖାଯାଉଛି। ଭଲ ଭାବରେ ଗୋଳେଇ ହେଇଯିବ। ଆମେ ଲୁଣ ଏବେ ପକାଇବାନି, କାରଣ ପଛରେ ପକାଇବା, ଯେତେବେଳେ ଆମେ ପାଣି ଦେଇ ଟିକେ ଟିକେ ଚଟଣିକି ଭଲସେ କରିସାରିବା ଆମର ଆବଶ୍ୟକ ପରିମାଣରେ, ତାପରେ ଆମେ ଲୁଣ ଦେବା। କାରଣ ଯଦି ପ୍ରଥମେ ଲୁଣ ଦେଇ ଦେଉଛେ, ତାହେଲେ ଲୁଣିଆ ହେଇଯିବ କି ଅଲଣା ହେଇଯିବ, ଆମେ ଭଲ ଭାବରେ ଜାଣିପାରିବାନି। ତେଣୁ ଆମ ତାପରେ କରିସାରିଲା ପରେ ଚଟଣି, ତାପରେ ଆମେ ଟିକେ ଆଉ ଥରେ କ'ଣ କରିବା? ଗୋଟେ ଛୁଙ୍କ ଦେବା। ତେଲ ପକାଇବା। ତେଲ ଟିକେ ଗରମ ହେଇଗଲେ ସେଥିରେ ଶୁଖିଲା ଲଙ୍କା, ଆମର ଜିରା, ସୋରିଷ ଦେଇକି ତାକୁ ଟିକେ ପଞ୍ଚ ଫୁଟଣ ଦେଇ ଟିକେ ତାକୁ ଆମର ଛୁଙ୍କ ଆମେ ପ୍ରସ୍ତୁତ କରିବା ପାଇଁ ଦରକାର ତେଲ, ଶୁଖିଲା ଲଙ୍କା। ଭଲସେ ଟିକେ ଛୁଙ୍କ ହେଇଗଲା ପରେ ତାକୁ ନେଇକି ଆମେ ଯେଉଁ ଚଟଣି ଗୋଳେଇକି ରଖିଥିବା, ସେଥିରେ ନେଇକି ଢାଳିବା। ଏବେ ଆମେ ଦେଖନ୍ତୁ ଭଲ ଭାବରେ। ତାପରେ କ'ଣ କରିବା? ଯେଉଁ ଗୋଳେଇକି ରଖିଥିବା ଚଟଣି, ତା ଦେହରେ ଆକୁ ସବୁ ଛୁଙ୍କକୁ ଗୋଳେଇବା। ଏବେ ଆମର ପ୍ରସ୍ତୁତ ହେଇଗଲା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ବିନା ପିଆଜ ରସୁଣରେ ଆମର ଚଟଣି ପ୍ରସ୍ତୁତ ହେଇଗଲା। ତାକୁ ଆପଣ କେଉଁଥିରେ ନା ସାଦା ଇଟଲି ସାଙ୍ଗରେ ଆପଣ ଖାଇପାରିବେ, ବହୁତ ଟେଷ୍ଟ। ଏହା ସହିତ ମଧ୍ୟ ଅଲଗା ଯେକୌଣସି ତେଲ ଭାଜି କରିକି ଆପଣ ବରା ହଉ